ବେପେ ବାଥରୁମ ରେ ବାଲ୍ଟି ରେ ଗରମ ପାଣି ଅଛି ଯାଅ ଗାଧେଇବ। ମୁଁ ତ ବଡ଼ ଦେଉଳର ପାରାରେ ନୀଳ ଚକ୍ର ମୋର ଆଲବଲ ଆଲବଲ ଆରେ ଆରେ ପାଣି କଣ ଏତେ ଥଣ୍ଡା ହେଇଛି? ମାଳତୀ ମାଳତୀ ଆରେ କୁଆଡେ ଗଲ? ଇଆଡେ ଆସିଲ, ଇଆଡେ ଆସ। ବେପେ ବୋଉ ପରେ ଘରେ ନାହିଁ କାଇଁ ଡାକୁଛ? ତମେ ଗାଧାଅ ମୁଁ ଯାଉଛି ବୋଉକୁ ଡାକି ଆଣିବି ଆଉ। ଆଚ୍ଛା ଏ କାମ ତେବେ ତୁ କରିଛୁ? ହଇରେ ଏ ବାଲ୍ଟିରେ ଲାଇଟରଟା କାଇଁ ପକେଇଛୁ? ହଁ ଲାଇଟର କେମିତି ପାଣି ଭିତରେ ପକେଇଲେ ପାଣି କଣ ଗରମ ହେଇଯିବ? ଅନିଲୁ ଦି ଜାବଡ଼ା ମାରିଲେ ତୋ ମୁଣ୍ଡରୁ ସବୁ ଯାକ ଗୋବର ବୁଦ୍ଧି ବାହାରିଯିବ, ବୁଝିଲୁ? ବେପେ ମତେ କାଇଁ ବାଡେଇବ? ଲାଇଟର ମାରିଲେ ତ ଗ୍ୟାସ ଜଳୁଛି। ଯଦି ବାଲ୍ଟି ପାଣି ଗରମ ହେଇପାରିବନି ତେବେ ସେ ଲାଇଟର ଖରାପ ଥିବ।